ବାଲେଶ୍ୱର ଜିଲ୍ଲା ସୋର ଥାନା ସାଉଡ଼ ପଞ୍ଚାୟତ ପାଖରା ଗ୍ରାମର ଜଣଙ୍କ ଘରୁ ସୋର ପୁଲିସ୍ ବହୁ ପରିମାଣରେ ମଦ ଜବତ କରିଛି। ସୂଚନା ଅନୁଯାୟୀ ପାଖର ଗ୍ରାମର ପୀତାମ୍ବର ଜେନା ଏବଂ ତାଙ୍କ ସ୍ତ୍ରୀ ମଞ୍ଜୁଲତା ଘରେ ମଦ ରଖି ବିକ୍ରି କରନ୍ତି। ବିଶେଷ ସୂତ୍ରରୁ ଖବର ପାଇ ସୋର ପୁଲିସ୍ ଅଚାନକ ତାଙ୍କ ଘର ଉପରେ ଚଢ଼ାଉ କରି 92 ବୋତଲ ବିଦେଶୀ ମଦ ସହ ଦେଶୀ ମଦ ଜବତ କରିଥିଲେ। ଘର ଲୋକମାନେ ଫେରାର ଥିବାରୁ ସେମାନଙ୍କୁ ଗିରଫ କରାଯାଇପାରିନାହିଁ। ଆମର ସାଉଡ଼ୁ ଫାଣ୍ଡି ଅଣ୍ଡରରେ ପାଖରା ଗାଁ ଅଛି, ସେଠି ଖବର ପାଇଲୁ ଯେ ରାପିଡ଼ଲି ମଦ ବିକ୍ରି ହେଉଛି ବୋଲି। ଆମର ପୋଲିସ ଟିମ୍ ରେଡ୍ କରିଥିଲା ଏବଂ କାଲି ଆମେ 92 ଡିଫରେଣ୍ଟ ବ୍ରାଣ୍ଡର ଫରେନ୍ ଲିକର କାଲି ଜବତ କରିଛୁ। ଏବଂ ଏ ବିଷୟରେ ବି ମାମଲା ରୁଜୁ ହୋଇଛି ଥାନାରେ, 135 ନମ୍ବର କେସ୍ ରୁଜୁ ହୋଇଛି, ତଦନ୍ତ ଜାରି ରଖିଛୁ।